ମାସିକ ଧର୍ମ ସମୟରେ ମହିଳାମାନଙ୍କୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ? ମହିଳାମାନଙ୍କୁ କାହିଁକି ଏହି କଷ୍ଟ ସହିବାକୁ ପଡ଼େ? ଏକଦା ଭଗବାନ ଶିବ ଏବଂ ମାତା ପାର୍ବତୀ କୈଳାସ ପର୍ବତ ଉପରେ ବସିଥିଲେ। ସେହି ସମୟରେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଥିଲେ, ସ୍ୱାମୀ, ମୋ ମନରେ ଦୁଇଟି ପ୍ରଶ୍ନ ଉଠୁଛି। ଯଦି ଆପଣଙ୍କର ଅନୁମତି ମିଳେ ତେବେ ମୁଁ ଆପଣଙ୍କୁ ସେହି ଦୁଇଟି ପ୍ରଶ୍ନ ପଚାରିବି। ଭଗବାନ ଶିବ କହିଲେ, ଦେବୀ, ତମର ମନରେ କ'ଣ ଅଛି ତମେ ପଚାରିପାର। ସେତେବେଳେ ମାତା ପାର୍ବତୀ କହିଲେ, ସ୍ୱାମୀ, ମୋର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଅଭିଶାପ ଯୋଗୁଁ ସଂସାରରେ ମହିଳାମାନଙ୍କୁ ଋତୁସ୍ରାବର ଯନ୍ତ୍ରଣା ସହିବାକୁ ପଡ଼େ? ଏବଂ ମୋର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଋତୁସ୍ରାବ ସମୟରେ ମହିଳାମାନଙ୍କୁ କେଉଁ କାମ କରିବା ଉଚିତ ନୁହେଁ, ଯାହା ତାଙ୍କୁ ପାପର ଭାଗୀଦାରୀ କରାଏ? ଏହା ଶୁଣି ଭଗବାନ ଶିବ ଉତ୍ତର ଦେଲେ, ହେ ଦେବୀ, ଆଜି ତୁମେ ମାନବ କଲ୍ୟାଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛ। ତୁମର ଏହି ଦୁଇଟି ପ୍ରଶ୍ନର ଉତ୍ତର ପାଇଁ ମୁଁ ତୁମକୁ ଆଜି ମାଧବ ପଣ୍ଡିତଙ୍କ ଏକ ସୁନ୍ଦର ପ୍ରାଚୀନ କାହାଣୀ କହିବି। କେବଳ ଏହି ମହାନ କାହାଣୀ ଶୁଣିବା ଦ୍ୱାରା ପ୍ରାଣୀର ସମସ୍ତ ପାପ ନଷ୍ଟ ହୋଇଯାଏ। ଯେଉଁ ସ୍ୱାମୀ ସ୍ତ୍ରୀ ଏହି କାହାଣୀ ଶୁଣନ୍ତି ସେମାନଙ୍କ ଘରର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ସମସ୍ତ ଅସୁବିଧା ଦୂର ହୁଏ। ମାତା ପାର୍ବତୀ କୁହନ୍ତି, ହେ ସ୍ୱାମୀ, ଏହି ମାଧବ ପଣ୍ଡିତ କିଏ ଥିଲେ ଏବଂ ତାଙ୍କର ଆଚାର ବିଚାର କ'ଣ ଥିଲା? ମୁଁ ନିଶ୍ଚିତ ଭାବରେ ଏହା ଜାଣିବାକୁ ଚାହେଁ। ଦୟାକରି ମୋତେ ଏହି କାହାଣୀ କୁହନ୍ତୁ। ମୁଁ ଏହାକୁ ଧ୍ୟାନର ସହ ଶୁଣିବି। ତାପରେ ଭଗବାନ ଶିବ କୁହନ୍ତି, ହେ ଦେବୀ, ଏହା ଏକ ପ୍ରାଚୀନ କାଳର କଥା। ମଲ୍ହାର ଦେଶରେ ଗୋଟିଏ ବହୁତ ସୁନ୍ଦର ଏବଂ ମନୋରମ ସହର ଥିଲା। ସେହି ସହରରେ ମାଧବ ନାମକ ଜଣେ ପଣ୍ଡିତ ରହୁଥିଲେ। ସେ ସମସ୍ତ ଶାସ୍ତ୍ର ଏବଂ ବେଦରେ ପାରଙ୍ଗମ ଥିଲେ। ସେ ଅତ୍ୟନ୍ତ ବୁଦ୍ଧିମାନ ଓ ବିଦ୍ୱାନ ଥିଲେ। ସେ ସର୍ବଦା ଧାର୍ମିକ କାର୍ଯ୍ୟ କରିବାକୁ ପ୍ରସ୍ତୁତ ରହୁଥିଲେ। ସମସ୍ତ ଜାତିର ଲୋକମାନେ ତାଙ୍କୁ ସମ୍ମାନ କରୁଥିଲେ। ସେ ସର୍ବଦା ଦାନ, ପୁଣ୍ୟ ଓ ସନ୍ଧ୍ୟା ଉପାସନା କରୁଥିଲେ। ସେହି ପଣ୍ଡିତଙ୍କର ପତ୍ନୀ, ସନ୍ତାନ, ସମ୍ପର୍କୀୟ ଏବଂ ସମ୍ପତ୍ତି ପରିପୂର୍ଣ୍ଣ ଥିଲା। ତାଙ୍କ ପତ୍ନୀଙ୍କ ନାମ ସୁଜାତା ଥିଲା। ସେ ଜଣେ ରୂପବତୀ, ଚରିତ୍ରବାନ, ଗୁଣବତୀ ଏବଂ ପତିବ୍ରତା ସ୍ତ୍ରୀ ଥିଲେ। ଦିନେ ପଣ୍ଡିତ ବହୁତ ବଡ଼ ଯଜ୍ଞର ଆୟୋଜନ କଲେ। ସେ ନିଜେ ଯାଇ ଅନେକ ସାଧୁ ଓ ସନ୍ଥଙ୍କୁ ନିମନ୍ତ୍ରଣ କଲେ। ସେ ସହରରେ ରହୁଥିବା ସମସ୍ତ ବ୍ରାହ୍ମଣମାନଙ୍କୁ ଡାକିଲେ। ଯଜ୍ଞ ଦିନ ଅନେକ ଋଷି, ମୁନି ଏବଂ ସେହି ସହରରେ ସମସ୍ତ ବ୍ରାହ୍ମଣ ତାଙ୍କ ଘରକୁ ଆସିଲେ। ପଣ୍ଡିତ ସମସ୍ତଙ୍କୁ ସମ୍ମାନରେ ସ୍ୱାଗତ କଲେ ଏବଂ ଘର ଭିତରକୁ ସମସ୍ତଙ୍କୁ ଡାକି ନେଇ ସେମାନଙ୍କୁ ଆସନରେ ବସାଇ ଖାଦ୍ୟ ପରିବେଷଣ କଲେ। ଖାଇବା ପରେ ସମସ୍ତଙ୍କୁ ପୋଷାକ ଦାନ ମଧ୍ୟ ଦେଲେ। ବିଦାୟ ନେବା ପରେ ସମସ୍ତେ ମାଧବ ପଣ୍ଡିତଙ୍କୁ ଆଶୀର୍ବାଦ କରି ସେଠାରୁ ଚାଲିଗଲେ। ଏହାପରେ ସେ ତାଙ୍କ ପରିବାରର ସଦସ୍ୟ ଅନେକ ଗରିବ ଓ ଭୋକିଲା ଲୋକଙ୍କୁ ଖାଦ୍ୟ ଦେବାକୁ ଦେଇଥିଲେ। ଏହିପରି ଭାବରେ ସମସ୍ତଙ୍କୁ ଖାଇବାକୁ ଦେବା ପରେ ଏବଂ ଯଜ୍ଞର ସମସ୍ତ ରୀତିନୀତି ସମାପ୍ତ କରିବା ପରେ ଯେତେବେଳେ ପଣ୍ଡିତ ଘରର ଦରଜା ପାଖରେ ଠିଆ ହୋଇଥିଲେ, ସେ ତାଙ୍କ ଘର ସାମ୍ନାରେ ଗୋଟିଏ ଛେଳି ଓ ଷଣ୍ଢ କଥା ହେବାର ଶୁଣିଥିଲେ। ପଣ୍ଡିତ ଛେଳି ଓ ଷଣ୍ଢର ପୁରା କାହାଣୀ ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଛେଳି ଏବଂ ଷଣ୍ଢ ତାଙ୍କର ନିଜ ପିତାମାତା ଥିଲେ, ଯେଉଁମାନେ ପୂର୍ବଜନ୍ମର ପାପ ଯୋଗୁଁ ଏପରି ପଶୁ ଯୋନିରେ ଜନ୍ମ ନେଇଥିଲେ। ତାପରେ ପଣ୍ଡିତ ତାଙ୍କ ମନେ ମନେ ଭାବିବାକୁ ଲାଗିଲେ ଯେ, ମୋର ପିତାମାତା ହିଁ ମୋ ଘରକୁ ପଶୁ ରୂପରେ ଆସିଛନ୍ତି। କେଉଁ କାରଣ ପାଇଁ ଉଭୟ ପଶୁ ଯୋନିରେ ଜନ୍ମ ହୋଇଛନ୍ତି, ବର୍ତ୍ତମାନ ମୁଁ ସେମାନଙ୍କ ଉଦ୍ଧାର ପାଇଁ କ'ଣ କରିବି? ମନରେ ଏହିପରି ଭାବି ପଣ୍ଡିତ ସାରା ରାତି ଶୋଇପାରିଲେ ନାହିଁ। ସେ ଭଗବାନ ଶିବଙ୍କ ଧ୍ୟାନ କରି କରି ରାତି ସାରା ଚିନ୍ତା କରିଥିଲେ। ଶେଷରେ ସେ ନିଷ୍ପତ୍ତି ନେଲେ ଯେ କେବଳ ଋଷି ଶୃଙ୍ଗୀ ହିଁ ମୋର ପିତାମାତାଙ୍କ ଉଦ୍ଧାର ପାଇଁ ସମାଧାନର ବାଟ କହିପାରିବେ। ତାପରେ ସକାଳେ ମାଧବ ପଣ୍ଡିତ ସ୍ନାନ, ପୂଜା ଇତ୍ୟାଦି ନିତ୍ୟକର୍ମ ସାରି ଋଷି ଶୃଙ୍ଗୀଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେ ସେଠାରେ ପହଞ୍ଚିବା ମାତ୍ରେ ଋଷି ଶୃଙ୍ଗୀ ମାଧବ ପଣ୍ଡିତଙ୍କୁ ସ୍ୱାଗତ କରି କହିଲେ, ହେ ପଣ୍ଡିତ ମହାଶୟ, କେଉଁ କାରଣରୁ ଆପଣ ଆଜି ଆମ ଆଶ୍ରମକୁ ଆସିଛନ୍ତି? ଆପଣଙ୍କ ମୁଖମଣ୍ଡଳରେ ଏହି ବିଷାଦ କାହିଁକି? ମୋତେ କୁହନ୍ତୁ, ଏହାର କାରଣ କ'ଣ? ତାପରେ ମାଧବ ପଣ୍ଡିତ କୁହନ୍ତି, ହେ ଗୁରୁଦେବ, ଆପଣଙ୍କ ପଦ୍ମଚରଣରେ ମୋର ସାଦର ପ୍ରଣାମ। ଆପଣଙ୍କ ଦର୍ଶନରେ ଆଜି ମୋ ଜନ୍ମ ସାର୍ଥକ ହୋଇଗଲା। ହେ ଗୁରୁଦେବ, ଆଜି ମୁଁ ଏକ ଜଟିଳ ସମସ୍ୟା ପାଇଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ମୋତେ ଏହି ସମସ୍ୟାରୁ ମୁକ୍ତି ଦିଅନ୍ତୁ।
ମୋର ମନ ବହୁତ ଦୁଃଖୀ ଓ ଦୁର୍ବଳ ହୋଇଯାଇଛି। ଋଷି ଶୃଙ୍ଗି କୁହନ୍ତି, ବ୍ୟସ୍ତ ହୁଏ ନାହିଁ। ତୁମର ଯାହା ପ୍ରଶ୍ନ ଅଛି ବିନା ଦ୍ୱିଧାରେ ମୋତେ ପଚାର। ମୁଁ ନିଶ୍ଚିତ ଭାବରେ ତୁମର ସମସ୍ୟାର ସମାଧାନ କରିବି। ମାଧବ ପଣ୍ଡିତ କୁହନ୍ତି, ଗୁରୁଦେବ, ଗତକାଲି ମୋ ଘରେ ଯଜ୍ଞ କରି ଭଗବାନ ଶିବଙ୍କ ଉପାସନା କରିଲି। ଅନେକ ବ୍ରାହ୍ମଣ ଏବଂ ଭୋକିଲା ଲୋକଙ୍କୁ ଖାଇବାକୁ ଦେଲି। ଶେଷରେ ଯେତେବେଳେ ସବୁ କାର୍ଯ୍ୟ ସମାପ୍ତ ହୋଇଗଲା ଓ ମୁଁ ଯେତେବେଳେ ମୋ ଦ୍ୱାର ପାଖରେ ଠିଆ ହୋଇଥିଲି, ସେତେବେଳେ ଗୋଟିଏ ଛେଳି ଓ ଷଣ୍ଢ ମୋ ଘର ସାମ୍ନାରେ ଠିଆ ହୋଇ କଥା ହେଉଥିବାର ଶୁଣିଲି। ସର୍ବପ୍ରଥମେ ଛେଳିଟି ଷଣ୍ଢକୁ କହିଲା, ହେ ସ୍ୱାମୀ, ଆଜି ଘଟିଥିବା ଘଟଣାକୁ ଭଲ ଭାବରେ ଶୁଣନ୍ତୁ। ଆଜି ଆମ ପୁତ୍ରର ଘରେ ବ୍ରାହ୍ମଣଙ୍କ ଖାଦ୍ୟ ପ୍ରସ୍ତୁତି ପାଇଁ ରୋଷେଇ। ଘରେ ରଖାଯାଇଥିବା କ୍ଷୀରରେ ଏକ ସାପ ତାର ବିଷ ନିଗାଳି ଦେଇଥିବାର ମୁଁ ଦେଖି ବହୁତ ଚିନ୍ତିତ ହୋଇଗଲି। ସେହି କ୍ଷୀରରୁ ଖାଦ୍ୟ ପ୍ରସ୍ତୁତ ହେବ ଏବଂ ଯଦି ସମସ୍ତେ ସେହି ଖାଦ୍ୟ ଖାଇବେ ତେବେ ସେମାନେ ମୃତ୍ୟୁବରଣ କରିବେ। ଏହିସବୁ ଭାବି ମୁଁ ସେହି ପାତ୍ରରୁ ସମସ୍ତ କ୍ଷୀର ପିଇଗଲି। ଠିକ୍ ସେତେବେଳେ ମୋ ବୋହୂର ଆଖି ମୋ ଉପରେ ପଡ଼ିଲା ଓ ସେ କ୍ରୋଧରେ ମୋତେ ଆଘାତ କରିଲା, ଯେଉଁଥିପାଇଁ ମୋର ଗୋଟିଏ ଗୋଡ଼ ଭାଙ୍ଗିଗଲା। ମୁଁ ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ଛୋଟେଇ ଛୋଟେଇ ଚାଲୁଛି। ସ୍ୱାମୀ, ମୁଁ ଏହି ଯନ୍ତ୍ରଣା ସହିପାରୁ ନାହିଁ। ଏହି କଥା ଶୁଣିବା ପରେ ଷଣ୍ଢ ବହୁତ ଦୁଃଖୀ ହୋଇ ନିଜ କାହାଣୀ ବର୍ଣ୍ଣନା କରିବାକୁ ଲାଗିଲା ଓ କହିଲା, ହେ ପ୍ରିୟା, ବର୍ତ୍ତମାନ ମୁଁ ମୋର ଦୁଃଖର କାରଣ କହୁଛି ଶୁଣ। ମୋର ପୂର୍ବଜନ୍ମରେ ମୁଁ ଏହି ମାଧବ ପଣ୍ଡିତର ପିତା ଥିଲି। ଆଜି ସେ ସାଧୁ ସନ୍ଥ ବ୍ରାହ୍ମଣ ଆଦି ସମସ୍ତଙ୍କୁ ଖାଦ୍ୟ ଖୁଆଇଥିଲା, କିନ୍ତୁ ସେ ମୋ ପାଇଁ ଘାସ ବୁଡ଼ାଟିଏ କି ମୁନ୍ଦାଏ ଜଳ ଆଣି ମୋ ସାମ୍ନାରେ ଦେଲା ନାହିଁ। ତାପରେ ମାଧବ ପଣ୍ଡିତ କୁହନ୍ତି ଯେ, ମୋର ପିତାମାତା ଛେଳି ଏବଂ ଷଣ୍ଢ ହୋଇ ଜନ୍ମ ନେଇଥିବା ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ଏହା ମୁଁ ଜାଣିବାକୁ ଚାହେଁ। ସେତେବେଳେ ଋଷି ଶୃଙ୍ଗି କୁହନ୍ତି, ପଣ୍ଡିତ ମହାଶୟ, ଏହି ଷଣ୍ଢ ଯିଏ ତୁମର ପିତା, ସେ ନିଜ ପୂର୍ବଜନ୍ମର ରାମନଗରର ସର୍ବୋତ୍ତମ ପଣ୍ଡିତ ଥିଲେ। ଏକଦା ସେ ପୂର୍ଣ୍ଣିମା ବ୍ରତ କରୁଥିଲେ, କିନ୍ତୁ ଖାଦ୍ୟ ଖାଇ ନେଉଥିଲେ। ପୂର୍ଣ୍ଣିମା ଦିନ ଉପବାସରେ ସେ ଦାନ ମଧ୍ୟ କରୁନଥିଲେ। ସେ ତାଙ୍କ ପୂର୍ବପୁରୁଷମାନଙ୍କୁ କେବେ ଖାଇବାକୁ ଦେଉନଥିଲେ, ଏପରିକି ସେମାନଙ୍କ ଶ୍ରାଦ୍ଧ କି ତର୍ପଣ ମଧ୍ୟ ଠିକ୍ ଭାବରେ ସମ୍ପାଦନ କରୁନଥିଲେ। ତୁମର ପିତା ପୂର୍ବଜନ୍ମରେ ଋତୁସ୍ରାବ ସମୟରେ ତୁମ ମାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଏହି ପାପ ହେତୁ ସେ ଏହି ଜନ୍ମରେ ଷଣ୍ଢର ଯୋନିରେ ଜନ୍ମଗ୍ରହଣ କରିଛନ୍ତି। ବର୍ତ୍ତମାନ ତୁମ ମା ବିଷୟରେ ଶୁଣ। ତୁମ ମା ଋତୁସ୍ରାବ ସତ୍ତ୍ୱେ ଖାଦ୍ୟ ରାନ୍ଧୁଥିଲେ। ସେ ଏହି ସମୟରେ ଭଗବାନଙ୍କ ପୂଜା ଉପାସନା ମଧ୍ୟ କରୁଥିଲେ ଏବଂ ତୁଳସୀଙ୍କୁ ଜଳ ଅର୍ପଣ କରୁଥିଲେ। ସେ ମାସିକ ଧର୍ମ ସତ୍ତ୍ୱେ ଭଗବାନଙ୍କୁ ଭୋଗ ଅର୍ପଣ କରୁଥିଲେ। ଏହା ଏକ ବଡ଼ ପାପ ଅଟେ। ଋତୁସ୍ରାବ ସମୟରେ ଜଣେ ମହିଳା 3 ଦିନ ପାଇଁ ଅଶୁଦ୍ଧ ହୋଇଯାଏ। ସେହି ସମୟରେ ପୂଜା କରିବା ଅନୁଚିତ ଅଟେ। ମହିଳାମାନେ ଏହି 3 ଦିନ ମଧ୍ୟରେ କେଶ ଧୋଇବା ଉଚିତ ନୁହେଁ। ଏହା ସ୍ୱାମୀଙ୍କ ଆୟୁଷ ହ୍ରାସ କରିଥାଏ। ଋତୁସ୍ରାବ ସମୟରେ ମହିଳାମାନେ ଗଛଲତାକୁ ସ୍ପର୍ଶ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିକୁ ରଜସ୍ୱଳା ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଯେଉଁ ପୁରୁଷ ରଜସ୍ୱଳା ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି, ତାକୁ ବ୍ରହ୍ମ ହତ୍ୟାର ପାପ ଲାଗେ ବୋଲି ବିବେଚନା କରାଯାଏ। ଋତୁସ୍ରାବ କରୁଥିବା ମହିଳାଙ୍କ ପୋଷାକକୁ ଛୁଇଁଲେ ମଧ୍ୟ ବଡ଼ ପାପ ହୋଇଥାଏ, କାରଣ ଋତୁସ୍ରାବର 3 ଦିନ ପର୍ଯ୍ୟନ୍ତ ବ୍ରହ୍ମ ହତ୍ୟାର ଦୋଷ ସ୍ତ୍ରୀର ଶରୀରରେ ବାସ କରେ। ତେଣୁ ସ୍ତ୍ରୀମାନେ ଚତୁର୍ଥ ଦିନ ସ୍ନାନ କରିବା ପରେ ପ୍ରଥମେ ନିଜ ସ୍ୱାମୀଙ୍କ ମୁହଁ ଦେଖିବା ଉଚିତ। ଅନ୍ୟ ପୁରୁଷକୁ ଦେଖିବା ଅନୁଚିତ। ଯଦି ସ୍ୱାମୀ ଉପସ୍ଥିତ ନଥିବେ, ତେବେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଉଚିତ। ତୁମର ପିତାମାତା ଏହି ପାପ କରିଥିବାରୁ ତାଙ୍କୁ ଏପରି ଦଶା ଭୋଗିବାକୁ ପଡ଼ୁଛି। ଏହାପରେ ମାଧବ ପଣ୍ଡିତ କହିଲେ, ଗୁରୁଦେବ, ଦୟାକରି ମୋର ପିତାମାତାଙ୍କ ଉଦ୍ଧାର ସମାଧାନ ମୋତେ କୁହନ୍ତୁ। ଋଷି ଶୃଙ୍ଗି କହିଲେ, ପଣ୍ଡିତ ମହାଶୟ, ଯେକୌଣସି ଅମାବାସ୍ୟା ଦିନ ଆପଣ ଆପଣଙ୍କ ପିତାମାତାଙ୍କ ଉଦ୍ଧାର ପାଇଁ ଶ୍ରାଦ୍ଧ ଓ ତର୍ପଣ କରନ୍ତୁ, ଦାନ କରନ୍ତୁ, ଗୋ ସେବା କରନ୍ତୁ ଏବଂ ପିତାମାତାଙ୍କ ଉଦ୍ଧାର ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହାପରେ ପଣ୍ଡିତ ଋଷି ଶୃଙ୍ଗିଙ୍କ କହିବା ମୁତାବକ ସେହି ସବୁ କିଛି କରନ୍ତି, ଯାହାଦ୍ୱାରା ତାଙ୍କ ପିତାମାତାଙ୍କ ସମସ୍ତ ପାପରୁ ମୁକ୍ତି ମିଳିଯାଏ। ତାପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ, ଏହି କାହାଣୀରୁ ତୁମେ ଜାଣିପାରିଲ ଯେ ଋତୁସ୍ରାବ ସମୟରେ ମହିଳାମାନଙ୍କୁ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ବର୍ତ୍ତମାନ ମୁଁ ତୁମକୁ ଅନ୍ୟ ଏକ କଥା କହିବି, ଯାହାକୁ ଶୁଣି ତୁମେ ଜାଣିପାରିବ ଯେ ମହିଳାମାନଙ୍କୁ କାହିଁକି ଋତୁସ୍ରାବର ପୀଡ଼ା ସହିବାକୁ ପଡ଼ୁଛି। ସତ୍ୟଯୁଗରେ ବୃତ୍ତାସୁର ନାମକ ଜଣେ ପ୍ରସିଦ୍ଧ ଅସୁର ଥିଲା।
ଜଣେ ଅସୁର ହୋଇଥିବାରୁ ତାର ପ୍ରକୃତି ବହୁତ କ୍ରୂର ସ୍ୱଭାବର ଥିଲା ଏବଂ ସେ ସର୍ବଦା ଯୁଦ୍ଧ କରିବାକୁ ପ୍ରସ୍ତୁତ ରହୁଥିଲା। ଦିନେ ସମସ୍ତ ଅସୁର ବୃତ୍ତାସୁର ସହ ମିଳିତ ହୋଇ ସ୍ୱର୍ଗ ଉପରେ ଆକ୍ରମଣ କରିଲେ। ସେହି ଅସୁରମାନଙ୍କ ପାଖରେ ବହୁତ ଶକ୍ତିଶାଳୀ ଅସ୍ତ୍ର ଥିଲା, ଯାହାର ସାମ୍ନା ଦେବତାମାନେ ମଧ୍ୟ କରିପାରି ନଥିଲେ ଏବଂ ସେମାନେ ଭଗବାନ ବ୍ରହ୍ମାଙ୍କ ପାଖକୁ ପଳାଇଗଲେ। ତାପରେ ବ୍ରହ୍ମା ସେହି ଅସ୍ତ୍ରମାନଙ୍କୁ ପରାସ୍ତ କରିବାର ରାସ୍ତା ଦେବରାଜ ଇନ୍ଦ୍ରଙ୍କୁ କହିଥିଲେ। ହେ ଦେବରାଜ, ଆପଣ ଏହି ମୁହୂର୍ତ୍ତରେ ମହର୍ଷି ଦଧିଚିଙ୍କ ପାଖକୁ ଯାଇ ତାଙ୍କୁ ଅନୁରୋଧ କରନ୍ତୁ। ସେ ଆପଣଙ୍କୁ ନିଜ ଶରୀରର ଅସ୍ଥିରେ ନିର୍ମିତ ଅସ୍ତ୍ର ଯୋଗାଇ ଦେବେ। ସେହି ଅସ୍ତ୍ର ବ୍ୟବହାର କରି ଆପଣମାନେ ଅସୁରଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। ଏହାପରେ ସମସ୍ତ ଦେବତା ମହର୍ଷି ଦଧିଚିଙ୍କ ଆଶ୍ରମକୁ ଯାଇ ତାଙ୍କୁ ଅସ୍ତ୍ର ପାଇଁ ପ୍ରାର୍ଥନା କରିଥିଲେ। ତାପରେ ଜଗତର କଲ୍ୟାଣ ପାଇଁ ମହର୍ଷି ଦଧିଚି ନିଜ ଶରୀରର ଅସ୍ଥିରୁ ଅସ୍ତ୍ର ତିଆରି କରି ଏବଂ ସେଥିମଧ୍ୟରୁ ଗୋଟିଏ ହେଉଛି ବଜ୍ର ନାମକ ଅସ୍ତ୍ର, ଯାହା ଦେବରାଜ ଇନ୍ଦ୍ର ଧାରଣ କରିଛନ୍ତି। ସମସ୍ତ ଦେବତା ସେହି ଅସ୍ତ୍ର ନେଇ ଅସୁରମାନଙ୍କ ସହିତ ଯୁଦ୍ଧ କରିବାକୁ ବାହାରିଗଲେ। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ଚାଲିଲା। ଦେବତାମାନେ ଅସୁରମାନଙ୍କ ଉପରେ ଆକ୍ରମଣ କରିଲେ। ଅଗ୍ନି ଦେବତା ନିଜର ଅଗ୍ନି ଦ୍ୱାରା ଆକ୍ରମଣ କରିଲେ। ଅଗ୍ନିର ପ୍ରଭାବ ହେତୁ ଅସୁରମାନଙ୍କ ଶରୀର ଜଳିବାକୁ ଆରମ୍ଭ କଲା। ବରୁଣ ଦେବ ଅସୁରମାନଙ୍କୁ ଜଳର ପ୍ରବଳ ସ୍ରୋତରେ ବୁଡ଼ାଇ ଦେଲେ, ଯେଉଁଥିରେ ଅସୁର ତ୍ରାହି ତ୍ରାହି କହିବାକୁ ଲାଗିଲେ। ଅନେକ ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଚାଲିଲା। ତାପରେ ଦେବରାଜ ଇନ୍ଦ୍ର ଏବଂ ବୃତ୍ତାସୁର ମୁହାଁମୁହିଁ ହେଲେ ଏବଂ ଦୁହିଁଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହେଲା। ଏହି ସମୟରେ ଦେବରାଜ ଇନ୍ଦ୍ର ତାଙ୍କ ବଜ୍ରର ଆଘାତରେ ବୃତ୍ତାସୁରକୁ ଆକ୍ରମଣ କଲେ ଓ ବୃତ୍ତାସୁରର ମୃତ୍ୟୁ ହୋଇଗଲା। ଏହାପରେ ବୃତ୍ତାସୁରର ଶରୀରରେ ନିବାସ କରିଥିବା ବ୍ରହ୍ମହତ୍ୟା ଦୋଷ ବୃତ୍ତାସୁରର ଶରୀରରୁ ବାହାରକୁ ଆସି ଦେବରାଜ ଇନ୍ଦ୍ରଙ୍କ ଶରୀରରେ ପ୍ରବେଶ କରିଲା। ଏହାପରେ ଦେବରାଜ ଇନ୍ଦ୍ର ବ୍ରହ୍ମାଙ୍କ ପାଖକୁ ଯାଇ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବାର ରାସ୍ତା ବାହାର କରିବାକୁ ଅନୁରୋଧ କରିଥିଲେ। ଭଗବାନ ବ୍ରହ୍ମା ଦେବରାଜ ଇନ୍ଦ୍ରଙ୍କ ଶରୀରରୁ ବାହାରି ଯିବାକୁ ବ୍ରହ୍ମହତ୍ୟା ଦୋଷକୁ ଆଦେଶ ଦେଲେ। ବ୍ରହ୍ମହତ୍ୟା ଦୋଷ ଇନ୍ଦ୍ରଙ୍କ ଶରୀରରୁ ବାହାରି ବ୍ରହ୍ମାଙ୍କୁ ଅନୁରୋଧ କରିବାକୁ ଲାଗିଲା, ହେ ପରମ ପିତା, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବୃତ୍ତାସୁରର ଶରୀରରେ ରହୁଥିଲି, କାରଣ ଦେବରାଜ ଇନ୍ଦ୍ର ତାକୁ ହତ୍ୟା କରିବା ପୂର୍ବରୁ ସେ ଅନେକ ବ୍ରହ୍ମ ହତ୍ୟା କରିଥିଲା। ଯେହେତୁ ଇନ୍ଦ୍ର ତାର ବଧ କରିଥିଲେ, ତେଣୁ ମୁଁ ତାଙ୍କ ଶରୀରରେ ବାସ କରିବା ଆରମ୍ଭ କଲି। ବର୍ତ୍ତମାନ ଆପଣ ମୋତେ ଇନ୍ଦ୍ରଙ୍କ ଶରୀରରୁ ବାହାରି ଯିବାକୁ ଆଦେଶ ଦେଲେ। ମୁଁ ବାହାରି ଆସିଲି। ଦୟାକରି ମୋତେ ଗୋଟିଏ ସଠିକ୍ ସ୍ଥାନ ଦିଅନ୍ତୁ, ଯେଉଁଠାରେ ମୁଁ ରହିପାରିବି। ଏହା ଶୁଣି ଭଗବାନ ବ୍ରହ୍ମା କହିଲେ, ହେ ବ୍ରହ୍ମହତ୍ୟା ଦୋଷ, ମୁଁ ତୁମକୁ ଗୋଟିଏ ସଠିକ୍ ସ୍ଥାନ ଦେଉଛି। ମୁଁ ତୁମକୁ 4ଟି ଭାଗରେ ବିଭକ୍ତ କରୁଛି ଏବଂ 4 ଭାଗ ପାଇଁ 4ଟି ସ୍ଥାନ ମଧ୍ୟ ଦେଉଛି। ପ୍ରଥମ ଭାଗ ଅଗ୍ନିରେ ବାସ କରିବ। ଯେଉଁ ବ୍ୟକ୍ତି ଅଗ୍ନିକୁ ଆହୁତି ଦେବ ନାହିଁ, ତୁମେ ଅଗ୍ନିରୁ ବାହାରି ତା ଶରୀରରେ ପ୍ରବେଶ କରିବ। ତୁମର ଦ୍ୱିତୀୟ ଭାଗ ଜଳ ଭିତରେ ରହିବ। ଯିଏ ଜଳକୁ ଅପରିଷ୍କାର କରିବ, ଜଳ ଭିତରେ ମଳତ୍ୟାଗ ବା ପରିସ୍ରା କରିବ, ତେବେ ତୁମେ ତା ଶରୀରରେ ପ୍ରବେଶ କରିବ। ତୁମର ତୃତୀୟ ଭାଗ ଗଛର ଭିତରେ ରହିବ। ଯେଉଁ ମନୁଷ୍ୟ ବିନା କାରଣରେ ଗଛ କାଟିବ, ସେ ବ୍ରହ୍ମ ହତ୍ୟା ପାପରେ ଦୋଷୀ ହେବ। ତାପରେ ଭଗବାନ ବ୍ରହ୍ମା ଅପ୍ସରାଙ୍କୁ ଡାକି କହିଲେ, ଅପ୍ସରାଗଣ, ତମେ ଏହି ବ୍ରହ୍ମହତ୍ୟା ଦୋଷ ଏକ ଚତୁର୍ଥାଂଶ ଗ୍ରହଣ କର। ଭଗବାନ ବ୍ରହ୍ମାଙ୍କ କଥା ଶୁଣି ଅପ୍ସରାମାନେ କହିଲେ, ପ୍ରଭୁ, ଆମେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ, କିନ୍ତୁ ଆମକୁ ମଧ୍ୟ ଏହି ଦୋଷରୁ ମୁକ୍ତି ପାଇବାର କୌଣସି ଉପାୟ କୁହନ୍ତୁ। ତାପରେ ବ୍ରହ୍ମା କହିଲେ, ପ୍ରିୟ ଅପ୍ସରାଗଣ, ଏହି ବ୍ରହ୍ମହତ୍ୟା ଦୋଷ ମହିଳାମାନଙ୍କ ଶରୀରରେ ରହିବ। ଯଦି ଋତୁସ୍ରାବ ସମୟରେ ମହିଳାଙ୍କ ସହ ଯେଉଁ ପୁରୁଷ ଶାରୀରିକ ସମ୍ପର୍କ ରଖେ, ତେବେ ଏହି ବ୍ରହ୍ମହତ୍ୟା ଦୋଷ ସେହି ବ୍ୟକ୍ତିର ଶରୀରରେ ପ୍ରବେଶ କରିବ। ଏହିପରି ଭାବରେ ବ୍ରହ୍ମହତ୍ୟା ଦୋଷ 4 ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ନିଆଁରେ, ଦ୍ୱିତୀୟଟି ଜଳରେ, ତୃତୀୟଟି ଗଛରେ ଏବଂ ଚତୁର୍ଥଟି ମହିଳାମାନଙ୍କ ଭିତରେ ପ୍ରବେଶ କଲା। ବ୍ରହ୍ମହତ୍ୟା ଦୋଷ ହେତୁ ମହିଳାମାନଙ୍କ ମାସିକ ଋତୁସ୍ରାବ ହୁଏ। ଯେକୌଣସି ପୁରୁଷ ଋତୁସ୍ରାବ ସମୟରେ ମହିଳାଙ୍କୁ ସ୍ପର୍ଶ କରନ୍ତି କିମ୍ବା ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି, ସେ ବ୍ରହ୍ମହତ୍ୟା ଦୋଷରେ ଦୋଷୀ ହେବେ। ଏହାପରେ ଭଗବାନ ଶିବ କୁହନ୍ତି, ଦେବୀ ପାର୍ବତୀ, ମୁଁ ତୁମକୁ ମହିଳାଙ୍କ ଋତୁସ୍ରାବ କାହିଁକି ହୁଏ, ଏହି ସମୟରେ ମହିଳାମାନେ କେଉଁ କାମ କରିବା ଉଚିତ ନୁହେଁ ଏବଂ ଏହାର କାରଣ ବିଷୟରେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଦେଲି। ମାତା ପାର୍ବତୀ କୁହନ୍ତି, ସ୍ୱାମୀ, ଆପଣ ଆଜି ମୋତେ ବହୁତ
ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ଦେଇଛନ୍ତି। ମୁଁ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ କୌଣସି ମହିଳା ଋତୁସ୍ରାବ ସମୟରେ ପୂଜାପାଠ କରିବା ବା ନିଜ ସ୍ୱାମୀଙ୍କ ସହ ଶାରୀରିକ ସମ୍ପର୍କ ରଖିବ ତେବେ ମୁଁ କଦାପି ତା ଘରକୁ ପ୍ରବେଶ କରିବି ନାହିଁ। ଓଁ ନମଃ ଶିବାୟ।